ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଓଲ୍ଡ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଖୁସିର ଖବର ଏହି ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ ଓ ପି ଏସ୍ ତେବେ ଦେଶର ପୁରୁଣା ପେନସନ୍ ସ୍କିମ୍ ଓ ପି ଏସ୍ର ପୁନଃ ଆରମ୍ଭକୁ ନେଇ ଏକ ଭିନ୍ନ ବିତର୍କ ଆରମ୍ଭ ହୋଇଯାଇଅଛି ନୂଆ ପେନସନ୍ ସ୍କିମ୍ ଏନ୍ ପି ଏସ୍ ବନ୍ଦ କରି ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ସ୍ଥାପିତ କରିବାକୁ ସାରା ଦେଶରେ କର୍ମଚାରୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଏହାରି ମଧ୍ୟରେ କଂଗ୍ରେସ ସରକାରଙ୍କ ସହ କେତେକ ରାଜ୍ୟ ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପନ କରିବାକୁ ଘୋଷଣା କରିଅଛନ୍ତି ଛତିଶଗଡ଼ ରାଜସ୍ଥାନ ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ହିଁ ପୁରୁଣା ପେନ୍ସନ୍ ଯୋଜନାର କାର୍ଯ୍ୟକାରୀ କରାଯାଉଅଛି ମଧ୍ୟପ୍ରଦେଶରେ ବିରୋଧୀ କଂଗ୍ରେସର ନେତା କମଲନାଥ କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଘୋଷଣାଟି କରିଅଛନ୍ତି ତେବେ ଏହାର କାର୍ଯ୍ୟକାରିତା ସମ୍ପର୍କରେ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି ପରବର୍ତ୍ତୀ ଖବର ଲଦାଖରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ଆହୁରି ସଂଘର୍ଷ ହୋଇପାରେ ତେବେ ବେଜିଂ ଦ୍ରୁତ ବେଗରେ ତାର ସାମରିକ ଭିତ୍ତିଭୂମି ବୃଦ୍ଧି କରୁଥିବାରୁ ଲଦାଖରେ ଚୀନ ଓ ଭାରତୀୟ ସେନାଙ୍କ ମଧ୍ୟରେ ଆହୁରି ସଂଘର୍ଷ ହୋଇପାରେ ବୋଲି ରୋଟର୍ସର ରିପୋର୍ଟ କରିଅଛି ନିକଟ ଅତୀତରେ ସିକ୍ୟୁରିଟି ଇସ୍ୟୁଜ୍ ପ୍ୟାଟେରିଂ ଟୁ ଅପନେଣ୍ଡେଡ୍ ଲ୍ୟାଣ୍ଡ ବର୍ଡ଼ର ଉପରେ ଆଧାରିତ ପଦସ୍ଥ ପୁଲିସ୍ ଅଧିକାରୀମାନେ ବୈଠକରେ ଲଦାଖରେ ପୋଲିସ ଦାଖଲ କରିବା ଗୋପନୀୟ ଗବେଷଣା କାଗଜପତ୍ର ତଥ୍ୟାବଳି ଉପରେ ଉକ୍ତ ରିପୋର୍ଟ କରାଯାଇଛି ଛି ବୋଲି କୁହାଯାଇଅାନୁଆରୀ କୋଡ଼ିଏରୁ ବାଇଶ ପର୍ଯ୍ୟନ୍ତ ଚାଲିଥିବା ଏହି ବୈଠକ ବା ସମ୍ମିଳନୀରେ ଆୟୋଜକ ଥିଲେ ଇଣ୍ଟେଲିଜେନ୍ସ ବ୍ୟୁରୋ ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ ଲଦାଖର ଦୁଇ ଦେଶ ମଧ୍ୟରେ ଆହୁରି ସଂଘର୍ଷ ଘଟିବ ବୋଲି ସୀମାନ୍ତ ଅଞ୍ଚଳରୁ ସ୍ଥାନୀୟ ପୋଲିସ ସଂଗ୍ରହ କରିଥିବା ଗୁଇନ୍ଦା ତଥ୍ୟାବଳୀରୁ ଜଣାପଡ଼ିଅଛି ପରବର୍ତ୍ତୀ ଖବର ଖୁସିର ଖବର ରାଜସ୍ଥାନ ପରେ ଏବେ ହିଁ ରାଜ୍ୟରେ ପାଞ୍ଚଶହ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ତେବେ ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ ମଧ୍ୟ ପାଞ୍ଚଶହ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ପି ଏଲ୍ କାର୍ଡ଼ଧାରୀମାନଙ୍କୁ ପାଞ୍ଚଶହ ଟଙ୍କାରେ ଏଲ୍ ପିଜି ଗ୍ୟାସ୍ ସିଲିଣ୍ଡର୍ ଯୋଗାଇବା ବିଷୟରେ କହିଥିଲେ ପାଞ୍ଚଶହ ଟଙ୍କିଆ ଗ୍ୟାସ୍ ସିଲିଣ୍ଡର ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ହିତାଧିକାରୀମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା ବର୍ତ୍ତମାନ ରାଜସ୍ଥାନ ପରେ ଗୋଆରେ ମଧ୍ୟ ପାଞ୍ଚଶହ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଂଗ୍ରେସ ଘୋଷଣା କରିଅଛି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ଚିଠି ଗୁଡ଼ିକ ରାଜ୍ୟରେ ଗୋଆ କଂଗ୍ରେସ ପକ୍ଷରୁ ବଣ୍ଟନ କରାଯିବ ଖବର ଅନୁଯାୟୀ ବଣ୍ଟନ କରାଯିବାକୁ ନେଇ ଚିଠିରେ ଲେଖାଯାଇଅଛି ଯେ ଯଦି ଦୁଇ ହଜାର ଚବିଶ ମସିହା ଦଳ କ୍ଷମତାକୁ ଫେରିବେ ତାହେଲେ ପାଞ୍ଚଶହ ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡରଟି ଉପଲବ୍ଧ କରାଯିବ ପରବର୍ତ୍ତୀ ଖବର ୟୁକ୍ରେନ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଏବଂ ଏଗାର ଜଣଙ୍କର ମୃତ୍ୟୁ ତେବେ ୟୁକ୍ରେନ ଉପରେ ଗୁରୁବାର ଋଷିଆର କ୍ଷେପଣାସ୍ତ୍ର ମାଡ଼ ଏଗାର ଜଣଙ୍କର ମୃତ୍ୟୁ ଘଟିଅଛି ଏହି ଆକ୍ରମଣରେ ଅନ୍ୟ ଏଗାର ଜଣ ଆହତ ହୋଇଥିବା ୟୁକ୍ରେନର ଜରୁରୀ ସେବା ବିଭାଗ ପକ୍ଷରୁ କୁହାଯାଇଅଛି ମୁଖ୍ୟତଃ ୟୁକ୍ରେନ୍ର ବିଦ୍ୟୁତ୍ ଭିତ୍ତିଭୂମିକୁ ଟାର୍ଗେଟ୍ କରି ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଫଳରେ ଅନେକ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଅଛି ପରବର୍ତ୍ତୀ ଖବର ଜଳବାୟୁର ପରିବର୍ତ୍ତନ ଚଳିତ ବର୍ଷ ଭୁବନେଶ୍ୱରରେ ହେବ ଉତ୍ତପ୍ତ ସହର ତେବେ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ବସନ୍ତରେ ଆଉ ବହୁ ନିର୍ମଳୟ ପବନ ଧୀରେ ଧୀରେ ଉତ୍ତପ୍ତ ହେଉଛି ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶାରେ ବି ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ସ୍ୱାଭାବିକ ଠାରୁ ଛଅ ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଚଳିତ ବର୍ଷ ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବାର ଅଧିକ ସମ୍ଭାବନାଟି ରହିଅଛି ଗତ ଦୁଇହଜାର ଏକୋଇଶରେ ମଧ୍ୟ ଭୁବନେଶ୍ୱର ବିଶ୍ୱରୁ ଉତ୍ତପ୍ତ ସହର ହୋଇଥିଲା ଗତକାଲି ବୌଦ୍ଧ ଜିଲ୍ଲାର ତାପମାତ୍ରା ପଇଁତିରିଶ ଡିଗ୍ରୀ ଥିବାବେଳେ ରାଜଧାନୀରେ ବି ଉପର ମୁହାଁ ହୋଇଅଛି ପାରଦ ଗତ ଚବିଶ ଘଣ୍ଟା ମଧ୍ୟରେ ଏଗାରଟି ସହର ଦିନରୁ ତାପମାତ୍ରା ତେତିଶ ଡିଗ୍ରୀ କିମ୍ବା ତାରିଟରୁ ଅଧିକ ରେକର୍ଡ଼ କରାଯାଇଅଛି ପରବର୍ତ୍ତୀ ଖବର ଖୋଲା ବଜାରରେ ଅଟା ଦର ଖସିବ ମିଲର୍ ବିକିବେ ଅଣତିରିଶ ପଏଣ୍ଟ ପାଞ୍ଚ ଟଙ୍କାରେ ଅଟା ତେବେ ଖୋଲା ବଜାରରେ ଅଟା କିଲୋଗ୍ରାମ୍ ପିସା ଅଣତିରିଶ ପଏଣ୍ଟ ପଚାଶ ଟଙ୍କାରେ ଉପଲବ୍ଧ ହେବ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଭାରତୀୟ ଖାଦ୍ୟ ନିଗମ ଏଫ୍ସି ଆଇ ଓଡ଼ିଶା ପକ୍ଷରୁ ଛୟାଳିଶ ହଜାର ମେଟ୍ରିକ୍ ଟନ ଗହମର ଟେଣ୍ଡର କରାଯାଇଅଛି ବଜାରରେ ସୋଡ଼ା ଦରରେ ବିକ୍ରି ହେଉଥିବା ଅଟାକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଅଛନ୍ତି পরবর্তী খবর ইউনিয় বজেট দুই হাজার তেইশ কৃষকম মিপার বড় উপহার আট হাজার টঙ্কা হব পিএম কিষান সম্মান নিধি তেমন ফেব্রুয়ারী পহিলার আসব কেন্দ্রর বজেট আর্থিক বর্ষ দুই হাজার তেইশ চব্বিশ উপস্থাপন করবে অর্থমন্ত্রী নির্মলা সীতারমণ এই বজেট্রে কৃষক মানুষ বড় উপহার দিই মোদি সরকার পিএম কিষান সম্মান নিধি কি বড়া যাইপরে বলে শা পড়ি যদি মোদি সরকার এপরি পদক্ষেপ নিয় তে এক বড় নিষ্পতি ହେବ ଏହା ଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ ଛଅ ହଜାର ଟଙ୍କା ପାଉଛନ୍ତି ଏହାକୁ ବୃଦ୍ଧି କରି ଆଠ ହଜାର ଟଙ୍କା କରାଯାଇପାରେ ପରବର୍ତ୍ତୀ ଖବର ହକି ବିଶ୍ୱକପ୍ ଭାରତ ଜାପାନ ଖେଳର ମଜା ଉଠାଇଲେ ଠିଆ ହୋଇ ମ୍ୟାଚ୍ ଦେଖିଲେ ସାତ ହଜାର ଦର୍ଶକ ତେବେ ସାଧାରଣତନ୍ତ୍ର ଦିବସର ହକିର ବିଶ୍ୱକପ୍ ଥିଲା ଚାରୋଟି ମ୍ୟାଚ୍ ପୂର୍ବାହ୍ନ ସାଢ଼େ ଏଗାରଟାରୁ ଆରମ୍ଭ ହୋଇ ରାତି ଆଠଟାରେ ଖେଳ ସରିଥିଲା ପ୍ରଥମ ଦୁଇଟି ମ୍ୟାଚ୍ରେ ଷ୍ଟାଡ଼ିୟମ୍ ଗ୍ୟାଲେରୀରୁ ମାତ୍ର ପଚିଶ ପରସେଣ୍ଟ ସିଟ୍ରେ ଦର୍ଶକ ବସିଥିଲେ ଅବଶିଷ୍ଟ ସେଭେଣ୍ଟି ଫାଇଭ୍ ପରସେଣ୍ଟ ସିଟ୍ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ରହିଥିଲା ଦ୍ୱିତୀୟ ମ୍ୟାଚ୍ରେ ଦର୍ଶକ ସଂଖ୍ୟା ବଢ଼ିଥିଲା ସନ୍ଧ୍ୟା ସାତଟାରେ ଭାରତ ଜାପାନ ମ୍ୟାଚ୍ ଷ୍ଟାଡ଼ିୟମ୍ରେ ନାହିଁ ନଥିବା ଦର୍ଶକଙ୍କ ଭିଡ଼ ପରିଲିଖିତ ହୋଇଥିଲା ଗ୍ୟାଲେରୀରେ ସିଟ୍ ନଥିବାରୁ ଏଣ୍ଟ୍ରି ପାସ୍ରେ ଷ୍ଟାଡ଼ିୟମ୍ ଭିତରକୁ ଫସିଥିବା ଦର୍ଶକମାନେ ମଧ୍ୟ ଠିଆ ହୋଇ ଖେଳକୁ ବେଶ୍ ଉପଭୋଗ କରିଥିଲେ ପୂର୍ବ ଉତ୍ତର ଓ ଦକ୍ଷିଣ ଗ୍ୟାଲେରୀରେ ପ୍ରାୟ ସାତହଜାରରୁ ଅଧିକ ଦର୍ଶକ ଭାରତ ଜାପାନ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇ ଦେଖିଥିଲେ ମ୍ୟାଚ୍ ସାରଣୀ ଟିମ୍ରୁ ଭାରତୀୟ ଦଳ ବାହାରି ଯାଇଥିଲେ ହେଁ ଖେଳ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ କିଛି କମ୍ ନଥିଲା ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧିକାଂଶ ମହିଳା ଓ ବୃଦ୍ଧା ଦର୍ଶକ ଭାରତର ଦଳ ଖେଳ ଦେଖିବାକୁ ଷ୍ଟାଡ଼ିୟମ୍ ଗ୍ୟାଲେରୀରେ ଛିଡ଼ା ହୋଇ ବା ଭାରତୀୟ ଦଳକୁ ତାଳି ମାରି ଉତ୍ସାହିତ କରିବାକୁ ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ପାକିସ୍ତାନର ଆର୍ଥିକ ସଙ୍କଟ ଆଲ୍ଲାହ ଦୂର କରିବେ ବୋଲି କହିଲେ ଅର୍ଥମନ୍ତ୍ରୀ ଇସକାହ ଡାର୍ ତେବେ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସଙ୍କଟ ଦେଖାଦେଇ ଦେଶର ଗରିବର ଚରମ ସୀମାରେ ଗତି କରୁଅଛି ଏ ନେଇ ଅର୍ଥମନ୍ତ୍ରୀ ଇସକ ଡାର୍ କହିଛନ୍ତି ଇସଲାମ ନାମରେ ବନିଥିବା ଏହି ଦେଶର ସମୃଦ୍ଧି ଏବଂ ବିକାଶ ପାଇଁ ଆଲ୍ଲା ହିଁ ଦାୟୀ ଅଟନ୍ତି ଗ୍ରୀନ୍ଲାଇନ୍ରେ ଟ୍ରେନ୍ସଭା ଉଦ୍ଘାଟନୀ ସମାରୋହରେ ଡାର୍ କହିଛନ୍ତି ଯେ ପାକିସ୍ତାନର ଅଗ୍ରଗତି ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଅଛି ସେ କହିଛନ୍ତି ମୋର ବିଶ୍ୱାସର କାରଣ ହେଉଛି ଇସଲାମ ନାମରେ ପାକିସ୍ତାନ ଗଠନ ହୋଇଥିଲା ଯଦି ଆଲ୍ଲାହ ପାକିସ୍ତାନକୁ ତିଆରି କରିପାରନ୍ତି ତେବେ ସେ ଏହାର ଅଗ୍ରଗତି ଏବଂ ବିକାଶ ସହିତ ଏହାକୁ ସମୃଦ୍ଧି ମଧ୍ୟ କରିବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଶାହାବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ପାକିସ୍ତାନର ସ୍ଥିତିକୁ ସୁଧାରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ସେ କହିଛନ୍ତି ନିର୍ବାଚନ ପୂର୍ବରୁ ଆମ ଦଳ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରୁଅଛି ପାଞ୍ଚ ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଡ୍ରାମାକୁ ସେ ପାକିସ୍ତାନ ବର୍ତ୍ତମାନର ଦୁଃଖ ପାଇଁ ଦାୟୀ କରିଅଛନ୍ତି ଏଠାରେ ଲୋକମାନେ ଏବେ ବି ଯନ୍ତ୍ରଣା ଭୋଗୁଛନ୍ତି ସେ କହିଛନ୍ତି ଏହି ଡ୍ରାମା ପୂର୍ବରୁ ଦୁଇହଜାର ତେର ସତର ମଧ୍ୟରେ ନୱାଜ ସରିଫଙ୍କ କାର୍ଯ୍ୟକାଳ ସମୟରେ ପାକିସ୍ତାନର ଅର୍ଥନୀତି ଭଲ ସ୍ଥିତିରେ ନଥିଲା ଡାର୍ କହିଛନ୍ତି ପାକିସ୍ତାନ ନୱାଜଙ୍କ ଶାସନ ଅଧୀନରେ ପ୍ରଗତିର ପଥରେ ଥିଲା କିନ୍ତୁ ଏହା ବିଫଳ ହୋଇଥିଲା ପରବର୍ତ୍ତୀ ଖବର ଏଠାରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନାର ଦାମ ବଢି ସିନା କମିଛି ତେବେ ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନାର ଦର ଦଶ ଗ୍ରାମ ପ୍ରତି ବାଉନ ହଜାର ତିନିଶହ ଅଶୀ ଟଙ୍କା ଥିବାବେଳେ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦୁଇଶହ ଗ୍ରାମ ପ୍ରତି ସତାବନ ହଜାର ଶହେ ନବେ ଟଙ୍କା ଥିବା ଜଣାପଡ଼ିଅଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ ବାଇଶ କ୍ୟାରେଟ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦୁଇଶହ ଗ୍ରାମ ପ୍ରତି ବାଉନ ହଜାର ପାଞ୍ଚଶହ ଟଙ୍କା ସତାବନ ହଜାର ଦୁଇଶହ ଟଙ୍କା ଛୁଇଁ ଅଛି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି ମୁମ୍ବାଇର ବାଇଶ କ୍ୟାରେଟ ଚବିଶ କ୍ୟାରେଟ୍ର ମୂଲ୍ୟ ତେପନ ହଜାର ଚାରିଶହ ପଚାଶ ଟଙ୍କା ଓ ଅଠାବନ ହଜାର ତିନିଶହ ଦଶ ଟଙ୍କା ଥିବା ରେକର୍ଡ଼ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ ବାଉନ ହଜାର ଛଅଶହ ପଚାଶ ଟଙ୍କା ଓ ସତାବନ ହଜାର ଚାରିଶହ କୋଡ଼ିଏ ଟଙ୍କାର ରହିଅଛି ଦକ୍ଷିଣ ଭାରତର ପ୍ରମୁଖ ସହରର ଚେନ୍ନାଇରେ ବାଇଶ କ୍ୟାରେଟର ମୂଲ୍ୟ ସତଚାଳିଶ ହଜାର ନଅଶହ ସତେଇଶ ଟଙ୍କା ଥିବାବେଳେ ଚବିଶ କ୍ୟାରେଟର ମୂଲ୍ୟ ବାଉନ ହଜାର ଦୁଇଶହ ପଞ୍ଚାଅଶୀ ଟଙ୍କା ଥିବା ରେକର୍ଡ଼ ହୋଇଅଛି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ ବାଉନ ହଜାର ପାଞ୍ଚଶହ ଟଙ୍କା ଓ ସତାବନ ହଜାର ଦୁଇଶହ ସତୁରି ଟଙ୍କା ରହିଅଛି ଅନ୍ୟପଟେ ରୂପା ମୂଲ୍ୟ ଆଜି ବଢ଼ିଅଛି ଆଜି କିଲୋଗ୍ରାମ୍ ପ୍ରତି ରୂପାର ଦର ବାସ୍ତରି ହଜାର ଛଅଶହ ଟଙ୍କା ରହିଥିବା ନେଇ ରେକର୍ଡ଼ କରାଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାରମ୍ ଟେକ୍ କେୟାର ବାୟ